ମୁଁ ସକାଳୁ ସକାଳୁ ଉଠି ଏତା ବସି କଲର୍ ମାରିବାରେ ଲାଗିଯାଇଛି। ହାତ ପୁରା ହାତ ସାରା ହେଇଯାଇଛି। ମୁଁ ଆକ୍ଚୁଆଲି କାଲି ରାତିରେ କହିଲି କି ଆଉ ବାବାଙ୍କୁ ଆମେ କଲର୍ ମାରିଦେବା, କିନ୍ତୁ ବାବା ନା ନା କହିଲେ। ସକାଳୁ ମୋତେ ଉଠେଇକି କହିଲେ କି ଆଉ କଲର୍ କେଉଁଠି ଅଛି ଜଲ୍ଦି ଆଣେ ମାରିବା। ମାନେ ସକାଳୁ ମୁଁ ଉଠି ବସିକିରି 2 ଘଣ୍ଟା ହେଲା କଲର୍ ହିଁ ମାରିଛି। ସେତେବେଳେ ଏ ପାର୍ଟଟା ମାରିଲି, ପୁଣି ଏଠି ଦେଖୁଥିବେ ଏ ପାର୍ଟଟା ଆଉ ଏ ପାର୍ଟଟା ମାରିଲି, ଆଉ ଏ ଫ୍ରଣ୍ଟ ପାର୍ଟଟା ଏଇଟା ପୁରା ମାରିବା ବାବା ମନା କରିଥିଲେ। ମୋତେ ଭଲ ଲାଗିଲାନି, ସେଥିପାଇଁ ମୁଁ ମାରିଦେଲି ପୁରାଟା। ଆଉ ଏପଟେ ବି ମାରିଲି, ଆଉ ସରିଲା। ହାତୀ ସାଳେ ହାତୀ କାନ୍ଦେ ଚିତ୍ରମୁଖୀ ପାଠ ଭଲ ତଳ ବଲି କାନ୍ଦେ ଆହାର ଗୁରୁ ମାଠ ଦହି ଦହିରେ ପଡ଼ିଛି କର୍ପୁର ସେ ଦହି। ମୁଁ ଗାଧୋଇକି ଗୁଡ଼ କଲ୍ ହେଇଯାଇଛି। ଏବେ ଫଟାଫଟ ଯାଇକି ରଙ୍ଗୋଲି ବନେଇଦେବା, ତାପରେ ନହେଲେ ମମ୍ମି ଗାଳି କରିବ। ସେଥିପାଇଁ ମୁଁ ଏବେ ଫଟାଫଟ ଯାଇକି ରଙ୍ଗୋଲି ଆକ୍ଚୁଆଲିରେ ମୋତେ ନା ରଙ୍ଗୋଲି ଆସିନି, ବାକି ଯାହା ଟିକେ ଟିକେ ଆସେ ମୁଁ ସେଥିରେ ହିଁ ପକାଇଦିଏ। ସତରେ ମୋତେ ରଙ୍ଗୋଲି ଜମାରୁ ବି ଆସେନି, ମୁଁ ଜଷ୍ଟ ଟ୍ରାଏ କଲି, ଯେମିତି ହେଲା ହେଲା। ଯିବି ମୁଁ ଯେତେ ଚୁଡ଼ା ଅଛି ସବୁ ଗୁଣ୍ଡ କରି ଗ୍ରାଇଣ୍ଡରରେ, ତାପରେ ଆହୁରି ବହୁତ କାମ ଅଛି କରିବାକୁ, କରାହେବ ସେଇଟା। ଏବେ ଏଇଠି ମମ୍ମି ବସି ବେଲ ତାର 108ଟା ଗଞ୍ଜି ଚୋପାଟା କାଢ଼ିକି ଚୋପା ମଞ୍ଜି ସବୁ ସହିତ କୁଣ୍ଡ କର। ଆଉ ଚୋପାଟା ଛଡ଼େଇ କ'ଣ ପାଇଁ ହବ ବେକେ ଆଉ କ'ଣ ପାଇଁ କହିଲା। ଆଉ ହେଲା ହେଲା ଦୁଇଟା ଏ ଦିଟା ରଖିଦା। କେବେ ଯୋଉ ମାମା ଏଥିରେ ଲଡ଼ୁ କ'ଣ ପାଇଁ ପକେଇଛୁ? ମାନେ ବାବା ମାର୍କେଟ ଯାଇଥିଲେ, ବୁନ୍ଦି ମିଳିଲାନି ତ। ଆଉ ସିଏ ଦଶହରା ଟାଇମ୍ରେ ବୁନ୍ଦି ବନାଉଛନ୍ତି। ଏବେ ଆମର ଦୀପାବଳି ପୂଜା କରାହେଲା, ବୁନ୍ଦି ମିଳିଲାନି ତ କ'ଣ କରିବି, ମୋର ଗୋଟେ ଆଇଡ଼ିଆ ହେଲା ଲଡ଼ୁ ଆଣିକି ନା ତାକୁ ଗୁଣ୍ଡ କରିକି ପକେଇଦେବା। ବାସ୍ ପକେଇଦେଲି ଆଉ। ଏଇଠି ମମ୍ମି କୁମ୍ଭ ପାଇଁ କରିଛି, ଏଇଟା ଝୁଣା ଆଉ ଏତେ ସବୁ ଫଳମୂଳ, ତାପରେ ସେଇଟା ହେଉଛି ପଞ୍ଚାମୃତ, ମୁଗ ଯାଇ, ବିରି ଯାଇ, ଆଉ ଏଇଟା ଛଞ୍ଚା ପାଇଁ, ଏଇଟା ହେଉଛି ଗୁଆ, ଧାନ, ଆଉ କ'ଣ କ'ଣ ପଡ଼ିଛି ଏଇଟାରେ, ଏଇଟା ହେଉଛି ପଞ୍ଚବ୍ରୀହି ଗୁଆ, ଆଉ ଏଗୁଡ଼ା ହେଉଛି ସବୁ ନଡ଼ିଆ, ଯେଉଁଟାକି କୁମ୍ଭରେ ଗାଡ଼ି ପାଖରେ ଲାଗିବ, ସେଗୁଡ଼ା କୁମ୍ଭରେ ପଡ଼ିବ। ଆଉ ବେଲପତ୍ର, ଦୁବ, ଧଳା ଧାନ, ଚୁଡ଼ାହଂସା, ଆଉ ଏଇଠି ଅଛି ସବୁ ଗାଡ଼ିର ଯେଉଁ ଡେକୋରେସନ୍ ସାମାନ, ହୋମ ପାଇଁ କାଠ। ଗାଇସ୍, ମୋର ଯେଉଁ ଗୋଟେ ଡ୍ରେସ୍ଟା ମୁଁ ବି ନୂଆରେ ଅର୍ଡ଼ର କରିଥିଲି, ଆକ୍ଚୁଆଲି କ'ଣ ହେଉଛି, ସେ ମୋ ଦିଦି ମୋ ପାଇଁ ଅର୍ଡ଼ର କରିଦେଇଥିଲା, କିନ୍ତୁ ସାଇଜ୍ଟା ସେ ଏକ୍ସେଲ୍ କରିଦେଇଛି, ତ ମୋ ମମିକୁ ସେଇଟା ହେଉଛି। ସେଥିପାଇଁ ମୁଁ ଏବେ ଯିବି ସେଇଟାକୁ, ଆଉ ସେଇଟାକୁ ମୁଁ ଏବେ
ମାନେ ଫିଟିଂ କରିକି ଆସି ଆଉ ଆଉ ମମ୍ମି କ'ଣ ଗୋଟେ ଆଣିବାକୁ କହିଛି ସେ ଜିନିଷଟା ଆଣିବାକୁ ଯିବି ତ ମମ୍ମି ଏଠି ବସିକି ଦୀପାଳି ଯୋଗାଡ଼ିଛି ରାତିରେ ଦୀପାଳି ପାଇଁ କେତେଟା ଦୀପ 6ଟା ଦୀପ ଯୋଗାଡ଼ିଛି କାଢ ଦେ ତମେ ମାର ଲାଗି ସେ कौन पे इंधे होता है से दोनों रखना है जरी आने कागज आने मागज आने आइडिया नथियो बुद्धि नथियो आइडिया थिले ମୋର ଏବେ ବି ମନେ ଅଛି ଆମେ ପିଲାବେଳେ ମୋ ଦିଦିର ମୋର ସବୁବେଳେ ମାନେ ଝଗଡ଼ା ଲାଗିବାର କି ଆଉ ଆମେ ମାନେ ଗାଡ଼ି ସଫା କଲେ ଆମକୁ ପଇସା ମିଳିବାର ତ ସେଥିଲାଗି ଆମେ ଝଗଡ଼ା କରିବାର ବହୁତ ଆଉ ଆମେ ଗାଡ଼ି ସଫା କଲେ ଆମକୁ 5 ଟଙ୍କା କି 10 ଟଙ୍କା ମିଳିବାର ସେତେବେଳୁ ମାନେ ସେଇଟା ପାଇଁ ବହୁତ ଆମେ ଖୁସି ଥିଲୁ ଆଉ ବଡ଼ ହେଲୁ ନ ତ ଆଇ ଷ୍ଟିଲ୍ ରିମେମ୍ବର ଆଜି ଯେତେବେଳେ ମୁଁ କଲର୍ ମାରିଥିଲି ଗାଡ଼ିରେ ତ ମୋର ମନେ ପଡ଼ିଲା ଆମେ ପିଲାବେଳେ ମାନେ ମୋ ଦିଦିର ମୋର ବହୁତ ଝଗଡ଼ା ଲାଗିବାର ମୁଁ ଯିଏ ଅଧିକ ପାର୍ଟ ସଫା କରେ ତାକୁ ଅଧିକ ପଇସା ମିଳିଲା ସେଥିପାଇଁ ତାର ମୋର ସବୁବେଳେ ଝଗଡ଼ା ଲାଗିବାର ଆଉ ସେ କଥା ଏବେ ବି ମନେ ପଡ଼ୁଛି ବେଷ୍ଟ ପାର୍ଟ ଅଫ୍ ମୋ ଫେଭରେଟ୍ ମୋର ଏଇଟା ନଡ଼ିଆ ପୋଡ଼ା ଯେଉଁଟାକି ମୁଁ ସବୁବେଳେ ଦିଦି ସହିତ ଝଗଡ଼ା ଲାଗିବାର ଖାଇବା ପାଇଁ ଅଧିକ ମାନେ ଅଧିକ ପାର୍ଟ ମୋ ପାଖକୁ କେମିତି ଆସିବ ସେଇଟା ସବୁ ଲାଗିଯାଇଛି ଦେଖିପାରୁଛି ଆଉ ମମ୍ମି ଏଠି ପୂଜା ପାଇଁ ପ୍ରିପେୟାର କରୁଛି ଆଉ ଏବେ ପୂଜା ହବ ତାପରେ ଆମେ ଖାଇବୁ ସବୁ गंगा जो गया जो धर रखिल जल रे जो पूरी जो गया बनर जो बड़ बढ़िया कर এই ବ୍ଲଗ୍ଟି ଏଠି ସମାପ୍ତ ହେଉଛି ଆଉ ଏମିତି କିଛି ଥିଲା ଆଜି ଦିନ ଆଉ ଏମିତି କିଛି ମୁଁ ପାଳନ କଲି ଆଉ ଆଇ ହୋପ୍ ଆପଣମାନଙ୍କୁ ଭିଡ଼ିଓଟାକୁ ଦେଖି ଭଲ ଲାଗୁଥିବ ମାନେ ପସନ୍ଦ ଆସିଥିବ ଆଉ ମୁଁ ଏମିତି ବହୁତ କ୍ରେଜି ଆଉ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଫ୍ୟୁଚରରେ ସୋ ପ୍ଲିଜ୍
सब्सक्राइब टू माय चैनल एंड कीप सपोर्टिंग। थैंक यू। मैंने पसंद